ସକାଳର ସୂର୍ଯ୍ୟ ଉଇଁଆ ସୁଦ୍ଧା ପକ୍ଷୀମାନେ ସବୁ କିଚିରି ମିଚିରି ଶବ୍ଦ କରି ଉଡ଼ି ବୁଲନ୍ତି। ସବୁଦିନ ପରି ମଧୁପୁର ଗ୍ରାମର ଶ୍ୟାମ ଅଜା, ନୀତି ଆଈ, ରେବତୀ ଖୁଡ଼ୀ, ଜୋଛନା ମା ଏମିତି ପ୍ରତ୍ୟେକ ଲୋକ ନିଜ ନିଜ କାର୍ଯ୍ୟରେ ବାହାରି ସାରିଲେଣି। କିନ୍ତୁ ଧୋବି ବୁଢ଼ୀ ସେମିତି ବାରଣ୍ଡାରେ ବସିଥାଏ। କାହିଁକି କେଜାଣି ଜୋଛନା ମାର ନଜର ଧୋବି ମା ଉପରେ ପଡ଼ିଛି। ଆଉ ପଚାରେ, କଣ ହେଇଛି ଲୋ ଧୋବି, ଏମିତି ମନ ଦୁଃଖରେ ବସିଛୁ? ଧୋବି ମା କହିଲା, ତମେ ତ ଜାଣିଛ ନାନୀ, ଏ ମଧୁପୁର ଗ୍ରାମରେ ମୁଁ କେମିତି ଚଳେ, ଆଉ କଣ କରିବି? ଆଜି କିଛି ଖାଇବାକୁ ମିଳୁନି, କଣ କରିବି କୁହ? କେମିତି ଆଜି ଚଳିବି? ଆଉ ମୋ ପିଲାମାନେ କଣ ଖାଇବେ କହିଲ ନାନୀ? ଧୋବି ମାର ଏଇ କଥା ଶୁଣି ଜୋଛନା ମା ଟିକେ ମୁହଁରେ ହସିଲା। ଆଉ ଧୋବି ମା କୁ କହିଲା, ତୁ ଖାଇବାକୁ ପାଇନୁ ବୋଲି ଆଜି ବାରଣ୍ଡାରେ ଅନ୍ଧାରରେ ବସିଛୁ, ତା ପାଇଁ କିଛି କାମ କରିଛୁ? କୁଆଡେ ଗୋଟେ ଜାଗାକୁ ଯାଇ ହାରି ଯାଇଛୁ, ସେକେଣ୍ଡରେ କିଛି କାମ କରିଛୁ, ସେକେଣ୍ଡରେ କୋଉ ଜାଗାକୁ ଯାଇଛୁ? ଧୋବି ମା ମନା କଲା। ଜୋଛନା ମା ଧୋବି ମା କୁ କହିଲା, ତୁ ଜାଣିଛୁ ଧୋବି, ଜୀବନ ମାନେ ସଂଘର୍ଷ ଲୋ। ଏଠି ପ୍ରତ୍ୟେକ ସମୟରେ ଆମକୁ ସଂଘର୍ଷ କରିବାକୁ ପଡ଼ିବ, ନଚେତ୍ ଆମେ ଜୀବନ ଯୁଦ୍ଧରେ ହାରିଯିବା। ଏକଥା ଶୁଣି ଧୋବି ମା ଜୋଛନା ମାକୁ ଚାହିଁ ରହିଲା। ତେଣୁ ଆମେ ଏ ଏକ ଛୋଟ ଗପରୁ ଏହା ଶିଖିଲେ, ଜୀବନ ମାନେ ଏଠି ସଂଘର୍ଷ କରିବାକୁ ପଡ଼ିବ। କେବେ ବି ହେଲେ ଦୁଃଖ ଦେଖି ଡରି ଯାଆନ୍ତୁ ନାହିଁ। ଏ ସଂଘର୍ଷ ଆସିଲେ ମଥା ନୁହେଁ।